ଆଜ୍ଞା ଆପଣ ଏଠି ବସିଛନ୍ତି କ'ଣ ପାଇଁ? ଆପଣ କାଇଁ ଏଠି ବସିଛନ୍ତି? କରି ଗୋଟେ ସାଧାରଣ ବିଜୁ ଜନତା ଦଳ କର୍ମୀକୁ ବାଡ଼େଇଛନ୍ତି, କାହିଁକି ବସିଛନ୍ତି ମାଉସୀ? କେରେ ଆମେ ଥଣ୍ଡା ମାନଙ୍କୁ ସେ ନେଇକି ଯାଇଥିଲେ ସେ ପଞ୍ଚାୟତକୁ, କିଛି ନୀଳା ଦେଖୁଛୁ, ନୀଳା ଦେଖୁଛୁ ଆମେ ବସିଛୁ, ଆମେ ତମର ନୀଳା ଦେଖୁଛୁ, ଭାବୁଛନ୍ତି ଗୋଟେ କର୍ମୀ ବଞ୍ଚେଇ ବଞ୍ଚେଇବା ପାଇଁ ଏଇସବୁ କାର୍ଯ୍ୟକ୍ରମ ସେ ଏଠି କରୁଛନ୍ତି, ଗୋଟେ ହରି ଭଙ୍ଗା କରୁଛି ଭୋଟର ମାଉସୀ ଏଠି କ'ଣ ପାଇଁ ବସିଛନ୍ତି? ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ତ ସ୍ପଷ୍ଟ ଭାବେ ଥିବେ, ଯାହା ମତାମତ ନେଉଥିଲେ ପଚାରୁଥିଲେ ସେମାନେ ଏପର୍ଯ୍ୟନ୍ତ କହୁଥିଲେ ଆମେ ମଧ୍ୟ ଲୀଳା ଦେଖିବାକୁ ବସିଛୁ, କ'ଣ ପାଇଁ ବସିଛନ୍ତି ସେମାନେ ନିଜେ ମଧ୍ୟ ଏବେ ଅବଗତ ନାହାନ୍ତି, ଯେହେତୁ ଆମେ ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ପଷ୍ଟ ଭାବେ ସେଟା ଆମେ ଜାଣିନାହାନ୍ତି, ଏଥିରୁ ଆମେ ସ୍ପଷ୍ଟ ଅନୁଭବ ତାଙ୍କୁ ବୋଧେ କୌଣସି ପ୍ରକାର ଗୋଟେ ପ୍ରଲୋଭନ ଦେଖିବା ଏଠି ବସାଯାଇଛି।